ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशुअनंताय। गुरुब्रह्मा गुरुविष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। राधे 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 गोविंद राधे गोविंद राधे गोविंद राधे गोपाल राधे राधे गोपाल राधे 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 राधांकर नाम को उच्चारण करिले राधांकर नाम गाई उठिले आउ से राधा होचंती आम जीवन पाई गुरुदेव जीवन को जे धारार नियंती सी होचंती गुरुदेव आउ सेही गुरुदेवंकर अभय चरण रविंद्रे ए सेवक प्रणाम निवेदन करुछि। जगतर नाथ जगन्नाथ को अनंतंग स्वरूप रे ए सेवक प्रणाम निवेदन करुछि। अगणित श्रोता मानंकु जो माने प्रतिदिन श्रवण करुछन्ति एवं ए कथा को श्रवण करिबा परे अन्य मानंग पाखरे ए कथा को पुणी कहउछन्ति माने पुण्य अर्जन करुछन्ति पुणी आउतरे पुण्य अर्जन करुछन्ति काहेकि ना भागवत कहउछन्ति श्रोता बकता जे पचारी ए तीनि जण चांति तरी कथा को जते बेले पर्यंत आमे बारंबार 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 सुनुथुबा पुणी मनन करुथुबा सेते बेले ही आमे आनंद पाइबा। तेणु आपणंक भली दिव्य श्रोता मानंक सेवक पाई निजकु धन्य मन करुछि एवं आपण मानंक प्रणाम निवेदन करुछि। आज समाज रे गोटिए कथा सबुबेले घटुछि जेउ कथा आज आम परिवार रे घटुछि एवं आम परिवेश रे घटुछि जद्वारा कि सबुकिछि विशृंखलार प्रथम कारण होछि ताहा। ए विशृंखलार प्रथम कारण होछि गोटिए कथा बुझावणा जदि ठीक न रहिला यदि विचार ठीक न रहिला तेबे सबु किछि भूल हे जइबो। सबु भितरे बुझावणा विचार आवश्यकता रहिछि। जणे राजा से वृद्ध हे गले वृद्ध समय आसिकि पहुँचि गला वृद्ध समय रे चिंता करुछन्ति कोन करिवे निजर पांच पुत्रंकु डाकिले पांच पुत्र माने आसिकी पितांग पाखरे पहुंची गले पितांग प्रणाम कले समस्ते मन मन चिंता करथांती ए अबळे काहेकि पिता हमकु डाकिले कारण कोन कोन रहिछि घटना समस्ते समस्तंग भितरे कथावार्ता होथांती। पिता गोटिए कथा आलोचना कले कले देख पुत्र माने तुम्हें पांच पुत्र के काठारु कम नुह गुरुकूल आश्रम को जाइल पाठ पढ़ीच जड़े जड़े समस्ते ज्ञानी आ मुझे गोटे कथा तुम मानू कौच युद्ध विद्यार पारंगम तुम्हें ता भितर मु तुम गोटे कथा कहि आम राज्य
तुम्हें पांच जन तुम्हें हूँ राजा भाव तुम्हें जन जन सब राजा गोटे गोटे राज्य रे समस्ते हम आए पांचटी पुत्र हम आए पिता गोटे कथा कहले कहले जदि तुम राज्य कही जने चोरी करे से चोरटी धरा पड़ा ताहले तुम्हें कौन विचार कर गोटे पर गोटे पुत्र को पचारा गोटे पुह कहला पिताश्री मुमि दंड देवी अन्य माने चोरी करने को भूलीजे एवं द्वितीय पुत्र को डाकिले द्वितीय पुत्र कहला तुम्हें जी राजा ही था ये परिस्थिति आसी था किए चोरी करा धरा पड़ी कौन तुम्हें करता कहला चोरी कर हाथ दीटा काटिदेवी आउ से चोरी कर तृतीय पुत्र को डाकिले से प्रश्न से बापा एवं तृतीय पुत्र को जो पचारे तृतीय पुत्र कहला कहला समस्त आगे एमती दंड दे था आउ समस्ते पाप करने चोरी करने भय कर चतुर्थ पुत्र को डाकिले चतुर्थ पुत्र कहले मु राज्य पूर्व एमती दंड विधान घोषणा करदेवी जे आउ चोरी करेनि तो आउ चोर आसिबो कोउडो आउ तापरे पंचम पुत्र को डाकिले पंचम पुत्र शालीनतार सहित नम्रतार सहित तळकु मुह करिथाए पितांकर आज्ञा कौन अच्छी पिता तांकु प्रश्न पचारिले रे पुत्र तमे देखुच तमे तो जने राजा एवं तुम राज्य चोरी हेइछि कौन करिवो कहला जदि पिताश्री आपण जी आदेश मु छोटिया कथा टे कहि आ ये छोटिया कथा आपण दरकार मोपाई दरकार आपण पर दरकार मो पर किए ना जो मैंने भागवत भागवत कथा श्रवण करना से मानी दरकार तेणुक मोपाई भी दरकार से कथाटी कहले राजा नीरवरे श्रवण कर कथाटी कौन शुआटीए पाली था जड़े गोटे राज्य रे राजा गोटे शुआटीए पाली था देखु किमिति कथा ये जीवन परिवर्तन रो कथा गोटे राज्य रे जने राजा शुआटीए पाली था शुआटी मध्ये राजा को बहुत भल पाए एवं शुआटी कौन करे ना जंगल को उड़ी उड़ी जाए एवं जंगल रे पहुंची जाए जंगल एपटे सेपटे चारिआड़े भ्रमण करे भ्रमण करवा सी भल भल फल पाकिला फल गुड़ी को धरिकी आसे राजा को दिए राजा खाती एवं तांको पाखरे थिबा तांकर उठिए कुकुर पाखरे दियंती जहाँ खांती ता पूर्व से कुकुर दिन कुकुर खाए सुआटी मीठा फल भल भल मीठा फल पड़ीबा बेले खुंटी के आने दिनकर कथा गोटे पाचिला फल दिए सुंदर फल टे पड़ी आंबटी छोटी आंबटी देशी आंब पड़ा बेले गोटे सापट से बाटे जा सापटी सुंगी दे विष ढाड़ी पड़े आंबटी को शुआटी लक्ष्य कर विष ढाबार उड़ी उड़ी जाऊला शुआटी आखिरे पड़गला आंबटी से आंबटी को से धरी चलला उड़ीगला उड़ीगला राजा पाखे पहुँची देला राजा देखिले सुंदर आंबटी शुआटी अनई थाए राजा आंबटी को खंडे काटिके आगे कुकुर को देले कुकुर खाइला कुकुर हटात मरीगला राजा क्रोधान्वित होनेले से आंबटी को फोपाड़ी देले कहले आंबटी को के आउ खाइबनी किंतु यार दंड स्वरूप से सुआ को मृत्युदंड मिलला सुआ को मारी दिया गला किछि दिन काल गड़ला आज आ सुआ नाही कि आज से आंब टाकुरा आंब टाकुआ धीरे धीरे बड़ हो एक विराट बड़ आंब गछरे परिणत हो सुंदर सुंदर मीठा मीठा आंब फली राजा कहते ये गछर आंब कई खाइबन ये विष आंब गछ से राज्य को जड़े माँ जड़े जाणी न था गरीब दरिद्र आसी था भोक लगू थाए कौन खाइबे चिंता करता बहुत आंब सुंदर आंब कई खाऊना भयरे
ସେଇ ଗୋଟିଏ ଆମ୍ବକୁ ଖାଇଲା, ଗୋଟେ ପରେ ଗୋଟେ ଆମ୍ବ ଖାଇଲା, ଜଣେ ଦେଖିଦେଲା ରାଜାଙ୍କ ପାଖରେ କହିଲା, ଚାରିଆଡ଼େ ପ୍ରଚାର ହେଇଗଲା, ଆରେ ଇଏ ଆମ୍ବ ଖାଉଛି, ଇଏ ଆମ୍ବ ଖାଉନି ଯେ ଇଏ ମୃତ୍ୟୁ ଖାଉଛି, କାରଣ ଇଏକୁ ଧୀରେ ଧୀରେ ମୃତ୍ୟୁ ଆସିକି ୟା ମୁଣ୍ଡ ଉପରେ ବସିଲାଣି, ସମସ୍ତେ ତାକୁ ଅନୁଥାନ୍ତି, କିନ୍ତୁ ଶୁଖିଯାଇଥିବା ଚର୍ମ ଲୋଚା ଲୋଚା ହେଇଯାଇଥିବା ସେ ମା ଜଣଙ୍କ ଶରୀର ଧୀରେ ଧୀରେ ମୃତ୍ୟୁ ଅବସ୍ଥାକୁ ଯିବା ପରିବର୍ତ୍ତେ ଧୀରେ ଧୀରେ ତାଙ୍କ ଶରୀର ସୌନ୍ଦର୍ଯ୍ୟ ଦେଖାଯାଉଛି। ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ, ଦିନ ପରେ ଦିନ ଗଡ଼ିଗଲା, କିନ୍ତୁ ସେ ମା ଜଣକ ମରିଲେ ନାହିଁ। ରାଜା ବିଚାର କଲେ ଯେ ସାମାନ୍ୟ ମୋର ଭୁଲ ବୁଝାମଣାରୁ ଯେଉଁ କାର୍ଯ୍ୟଟି କଲି ତାକୁ ବିଚାର କରିନଥିବାରୁ ଆଜି ଗୋଟିଏ ନିରୀହ ପକ୍ଷୀଟି ଯିଏ ମୋତେ ଭଲ ପାଇକି କଥା କହିପାରୁନଥିଲେ ମଧ୍ୟ ନିରୀହ ପକ୍ଷୀଟି ପ୍ରତିଦିନ ମୋତେ ଆମ୍ବ ଆଣିକି ଦେଉଥିଲା, ଫଳ ଆଣିକି ଦେଉଥିଲା, ତା ଭିତରେ କପଟତା ନଥିଲା, ତା ଭିତରେ ଛନ୍ଦ ନଥିଲା, ନିଜର ବିଚାର ପାଇଁ ନିଜର ବୁଝାମଣା ଭୁଲ ପାଇଁ ଆଜି ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲା। ରାଜାଙ୍କର ସାନ ପୁଅ ଏଇ ଗପଟି କହିବା ପରେ କହିଲେ, ପିତାଶ୍ରୀ, ଯଦି ମୁଁ ରାଜା ହୁଏ, ଯଦି କିଏ ଚୋରି କରେ, ମୁଁ ଆଗେ ବୁଝିବି, ବିଚାର କରିବି, ଭଲ ଭାବରେ ବୁଝାମଣା କରିବି, ତାପରେ ତାକୁ କ୍ଷମା ଦେବି କିମ୍ବା ତାକୁ ଦଣ୍ଡ ଦେବି ତାହା ମୋ ବିଚାର ଉପରେ ନିର୍ଭର କରେ। ଯାହା ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେବ ତାହା ହିଁ କରାଯିବ। ପିତା ତାଙ୍କୁ ହିଁ ରାଜା କଲେ। ଇଏ ହେଉଛି ସଂସାରର କଥା, ଇଏ ହେଉଛି ଜୀବନର କଥା। ଆଜି ସେଇଭଳି ପ୍ରତିଟି ପରିବାର, ପ୍ରତିଟି ଜୀବନ ବୁଝାମଣା ପାଇଁ, ବିଚାର ପାଇଁ ସବୁକିଛି ଭୁଲ ହେଇଯାଉଛି। ପ୍ରିୟ ସଜ୍ଜନ, ଗୋଟିଏ କଥା ଏ ସେବକ କହିବ, ଆଜି ସେଇ ବିଚାର ପାଇଁ, ସେଇ ବୁଝାମଣା ଭୁଲ ପାଇଁ ହିଁ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁହେଁ ଉତ୍ପାତ କରୁଛନ୍ତି। ନିଜେ ବ୍ରହ୍ମା ମଧ୍ୟ ଭାବୁଛନ୍ତି ଯେ ମୋର ସୃଷ୍ଟିର ସରଞ୍ଚନା ଭିତରେ କେଉଁଠି ଭୁଲ ରହିଗଲା, ବୋଧେ ସାଧାରଣ ଲୋକମାନେ ଦଣ୍ଡିତ ହେଉଛନ୍ତି, ଦଣ୍ଡ ପାଉଛନ୍ତି। ସେଇଥିପାଇଁ ସମସ୍ତେ ତ୍ରାହି ତ୍ରାହି କହି ଭଗବାନଙ୍କୁ ଡାକୁଛନ୍ତି। ଆଉ ଏ ହିରଣ୍ୟାକ୍ଷ ହିରଣ୍ୟକଶିପୁ କିଏ, ଯାହାଙ୍କୁ ନେଇକି ସମସ୍ତେ ଭୟଭୀତ, ଯାହାଙ୍କୁ ନେଇ ସମସ୍ତେ ଚିନ୍ତିତ, କିଏ ଏ ହିରଣ୍ୟାକ୍ଷ ହିରଣ୍ୟକଶିପୁ? ହଁ, ସେ ସେଇଭଳି ଏକ କଥା ଯେଉଁ କଥା ଭାଗବତ ସୁନ୍ଦର ଭାବରେ କହିଲେ, ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ କଥା ଆଜି ପଚାରୁଛନ୍ତି ଯେ ରାଜା ପରୀକ୍ଷିତ ପଚାରୁଛନ୍ତି, ହେ ଗୁରୁଦେବ, ହେ ଶୁକଦେବ, ମୁଁ ଜାଣିପାରୁନି ଇଏ ଇଏ କିଏ, ଇଏ ଦୁଇ ଜଣ ରାକ୍ଷସ ଏମିତି କିଭଳି ରାକ୍ଷସ, ସେ କାହିଁକି ରାକ୍ଷସ ଜନ୍ମ ପାଇଲେ? ଜଣେ ଋଷିଙ୍କର ପୁତ୍ର ଋଷି ହେବା ଦରକାର, ଜଣଙ୍କ ଋଷିଙ୍କର ପୁତ୍ର ଯଶସ୍ୱୀ ହେବା ଦରକାର, ତପସ୍ୱୀ ହେବା ଦରକାର, ତା ପ୍ରତିବଦଳରେ ଇଏ କାହିଁକି ଏମିତି ହେଉଛନ୍ତି, କାହିଁକି ଏମିତି ହେଲେ, କେଉଁଥିପାଇଁ ଏମିତି ହେଲେ? ତାହେଲେ କିଛି ପୂର୍ବରୁ କିଛି ଭୁଲ ରହିଯାଇଛି ବୋଲି ତାହେଲେ ମୁଁ ଜାଣିବାକୁ ଚାହୁଁଛି। ରାଜା ପରୀକ୍ଷିତ କହୁଛନ୍ତି, ଶୁକଦେବ, ହେ ଗୁରୁଦେବ, ମୋତେ ଆପଣ କୁହନ୍ତୁ ଇଏ କ'ଣ ଭୁଲ ରହିଗଲା ଯେଉଁଥିପାଇଁ କି ସେ ଏଭଳି ଜନ୍ମ ପାଇଲେ। ହାତ ଯୋଡ଼ି ଦେଇକି ଗୁରୁଙ୍କ ଆଗରେ ବିନମ୍ରତାର ସହିତ ପଚାରୁଛନ୍ତି, କାହିଁକି ଏମିତି ହେଲା, କାରଣ କ'ଣ? ପ୍ରଶ୍ନ ପଚାରିବା ଉଚିତ, ଆମ ଭିତରେ ଆଧ୍ୟାତ୍ମିକ ଜିଜ୍ଞାସା ସୃଷ୍ଟି ହେବା ଦରକାର ଏବଂ ଆମ ଭିତରେ ତାଙ୍କ ପ୍ରତି ଭଲ ପାଇବା ଦରକାର, ସମର୍ପଣ ହେବା ଦରକାର। ଏହି ସମର୍ପଣ ଭାବକୁ ନେଇ ଗୁରୁ ଶୁକଦେବ ତାଙ୍କ ଶିଷ୍ୟ ପରୀକ୍ଷିତଙ୍କୁ ଗୋଟିଏ କଥା କହିଲେ, ମୁଁ କହିବି, ଇଏ ସୃଷ୍ଟିର ପ୍ରାରମ୍ଭର କଥା, ବ୍ରହ୍ମା ତାଙ୍କର ପୁତ୍ର ଚତୁସନକ ଇଏ ସାଧାରଣ ନୁହନ୍ତି, ତାଙ୍କର ମାନସ ପୁତ୍ର ଚତୁସନକ। ଆଉ ସେ ଚତୁସନକ ଦିନେ ବୈକୁଣ୍ଠପୁରକୁ ଯାଉଛନ୍ତି। ଇଏ ଚତୁସନକ
ସମସ୍ତଙ୍କ ଆଗରେ ବାଳକ ଭଳି ଦେଖାଯାଉଛନ୍ତି, ତେଜସ୍ୱୀ ଦେଖାଯାଉଛନ୍ତି, ସନକ, ସନନ୍ଦନ, ସନାତନ, ସନତ କୁମାର, ସ ସ ସ ସ ସରେ ରହୁଛି ସତ୍ୟ, ସରେ ରହୁଛି ସନାତନ, ସରେ ରହୁଛି କ'ଣ ସଚିଦାନନ୍ଦ, ସତ ଚିତି ଆନନ୍ଦ ଯିଏ ପ୍ରଦାନ କରେ, ଇଏ ସବୁଠି ସ ରହୁଛି। ଏଇ ସକୁ ଆଧାର କରି ସନକ, ସନାତନ, ସନନ୍ଦନ, ସନତ କୁମାର ଏ ଚାରିଜଣ ଏକା ସାଙ୍ଗରେ ଆନନ୍ଦର ସହିତ ବୈକୁଣ୍ଠପୁରକୁ ଯାଉଛନ୍ତି। ଅଭିଳାଷ କ'ଣ ତାଙ୍କର ଅଛି? ଆମର କ'ଣ କ'ଣ ଅଭିଳାଷ ଥାଏ ଭଗବାନଙ୍କ ପାଖକୁ ଯିବା ପାଇଁ? କିନ୍ତୁ ତାଙ୍କର ଅଭିଳାଷ ଅଛି ଯେ ଆମେ ଭଗବାନଙ୍କୁ ବୈକୁଣ୍ଠପୁର ଧାମରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ଆମ ଜୀବନକୁ ଆମେ କୃତାର୍ଥ କରିବୁ। ଜଗନ୍ନାଥ ଦାସ ସେଥିପାଇଁ ସୁନ୍ଦର ଭାବରେ କହିଲେ, ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଉଠେ ଜନ୍ମିଲେ ସୁଧତେ ତା ତେଣୁ ହୋଇଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେହେତୁ ସେ ଶୁଦ୍ଧ ଚିତ୍ତରେ ଯଦି ଆପଣମାନେ କେହି ବର୍ତ୍ତମାନ ସମୟରେ ଯଦି କେହି ସନ୍ତାନ ସୃଷ୍ଟି କରୁଛନ୍ତି, ଗର୍ଭବତୀ ଅଛନ୍ତି, କୌଣସି ସ୍ୱାମୀ ସ୍ତ୍ରୀ, ସେମାନେ ଶୁଦ୍ଧ ଚିତ୍ତରେ ଶୁଦ୍ଧ ଚିତ୍ତରେ କେମିତି ରହିବେ? ଆମେ କ'ଣ କହୁଛେ ନା ଆମେ ତାଙ୍କୁ ଆଗେ କହିବେ ଭିଟାମିନ୍ ହେବ ବୋଲି ତାଙ୍କୁ ପୁଳା ଆଗେ ମାଂସ ମାଂସ ଖାଇକି ନା ନା ନା, ଖାଇବା ପାଇଁ ଅନେକ ଜିନିଷ ଅଛି। ଶୁଦ୍ଧ ଚିତ୍ତ ହେବା ପାଇଁ କ'ଣ କରିବା ଦରକାର? ସେମାନେ ଗର୍ଭାବସ୍ଥାରେ ଶାସ୍ତ୍ର ପଢ଼ିବା ଦରକାର, ଭାଗବତ ପଢ଼ିବା ଦରକାର, ଗୀତା ପଢ଼ିବା ଦରକାର, ନହେଲେ ଭଲ ଭଲ କଥାକୁ ଶ୍ରବଣ କରିବା ଦରକାର, ଯାହାଫଳରେ କି ସେ ଶୁଦ୍ଧ ଚିତା ହେବା ଦ୍ୱାରା ଏଇ ସନତ, ସନତ କୁମାର, ସନନ୍ଦନ ଏଇଭଳି ପୁତ୍ରମାନେ ଜନ୍ମ ନେବେ। ତେଣୁକରି ସେଇ ସନକ, ସନନ୍ଦନ, ସନାତନ, ସନତ କୁମାରଙ୍କ ଭଳି ପୁତ୍ର ପାଇବା ପାଇଁ ହେଲେ ପ୍ରଥମେ ଆଗେ ଆପଣଙ୍କର ଚିତ୍ତକୁ ଶୁଦ୍ଧ କରନ୍ତୁ। ତେବେ ଚିତ୍ତ କେତେବେଳେ ଶୁଦ୍ଧ ରହୁଛି ନାହିଁ ଆମେ କହିପାରିବାନି, କିନ୍ତୁ ଆପଣ ଗର୍ଭ ଅବସ୍ଥାକୁ ଯାଉଛନ୍ତି ମାନେ ଶୁଦ୍ଧ ଚିତା ରଖନ୍ତୁ, ନଚେତ୍ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ। ଗଢ଼ିବା ଭଲ ଭାବରେ ଗଢ଼ିବା ଦରକାର। ଏ ଚତୁଷନକ ଧୀରେ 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 ଚାଲିଲେ ଗୋଟେ ପରେ ବୈକୁଣ୍ଠର ଗୋଟେ ପରେ ଗୋଟେ ଦ୍ୱାର ସେ ପାରି ହେଇଯାଉଛନ୍ତି, ଆଉ ତାଙ୍କୁ କେହି ଅଟକଉ ନାହାନ୍ତି। କାହିଁକି କେହି ଅଟକଉ ନାହାନ୍ତି ନା ଜାଣିଛନ୍ତି ଇଏ କିଏ ବୋଲି? ଗୋଟେ ପରେ ଦ୍ୱାର, ଗୋଟେ ଦ୍ୱାର ଗଲେ, ଦୁଇଟା ଦ୍ୱାର ଗଲେ, ତିନିଟା ଦ୍ୱାର ଗଲେ, ସବୁଠି ତାଙ୍କୁ ନମସ୍କାର କରାଯାଉଛି। ଅଳ୍ପ ବୟସର ବାଳକ ଭଳି ଦେଖାଯାଉଛନ୍ତି, ତେଜସ୍ୱୀ ଦେଖାଯାଉଛନ୍ତି, ଲମ୍ବା ଲମ୍ବା ମାନେ ଚୁଟି ରଖିଛନ୍ତି। ଇଏ ସବୁ ଭିତରେ ସମସ୍ତେ ତାଙ୍କୁ ସମ୍ମାନର ସହିତ, ସୁସ୍ୱାଗତ ସହିତ, ଭଲ ପାଇବାର ସହିତ, ପ୍ରେମର ସହିତ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ପରେ ଗୋଟେ ଦ୍ୱାର ଯାଇଲା ଯିବା ପରେ ଆସିକି ଷଷ୍ଠ ଦ୍ୱାର ହେଇଯାଇଛି। ଷଷ୍ଠ ଦ୍ୱାରରୁ ସପ୍ତମ ଦ୍ୱାରକୁ ଯିବେ କ'ଣ? ସେଠି ଦୁଇ ଜଣ ଜଗିଛନ୍ତି, ଯାହାଙ୍କର ନାମ ହେଉଛି ଜୟ ବିଜୟ। ଏବଂ ଏ ଜୟ ବିଜୟ ଦୁଇ ଜଣ ଜଗିଥିବା ବେଳେ ଦ୍ୱାରପାଳ ଭାବରେ ସେମାନେ ଏ ଚତୁଷନକଙ୍କୁ ଛାଡ଼ିଲେନି। ସନକ, ସନନ୍ଦନ, ସନାତନ, ସନତ କୁମାର ଏଇ ନାମ, ଇଏ ଭଗବାନଙ୍କର ନାମ ଇଏ ପ୍ରକୃତରେ। ଆଉ ଏମାନଙ୍କୁ ଯେତେବେଳେ ନ ଛାଡ଼ିଲେ ଏମାନେ ବାରମ୍ବାର କହିଲେ ଯେ ଦେଖ, ଆପଣମାନେ ହେଉଛନ୍ତି ଜଣେ ଜଣେ ଜ୍ଞାନୀ, ସବୁଠି ସେ ବୈକୁଣ୍ଠପୁରରେ ସମସ୍ତଙ୍କର ଚାରିଟି ହାତ ରହିଛି, ବାସ୍ତବରେ ଚାରିଟି ହାତ ରହିଛି, ସେଇ ସେଇମାନଙ୍କର ଚାରି ହାତ, ବାସ୍ତବରେ ବୈକୁଣ୍ଠପୁରରେ ସମସ୍ତଙ୍କର ଚାରି ହାତ, ସେଇମାନଙ୍କର ଚାରି ହାତ, ଆମେ ସମସ୍ତେ ଆମ ସମସ୍ତଙ୍କର ଏଇଥିପାଇଁ ଦୁଇ ହାତ, ଆମେ କେବଳ ହାତରେ କାମ କରୁଛୁ, କାମ ସହିତ ଯିଏ ନାମ କରନ୍ତି ତାଙ୍କର ଚାରି ହାତ ହେଇଗଲା, ଗୋଟେ ରହିଲା କାମ ହାତ, ଦୁଇ ହାତରେ କାମ କଲେ, ଦୁଇ ହାତରେ ନାମ କଲେ, ଏଇ ହାତ ପାପ କରିପାରେ, ଏଇ ହାତ ପୁଣ୍ୟ କରିପାରେ। ଆପଣ କ'ଣ କ'ଣ କରୁଛନ୍ତି? ହଁ, ମଣିଷ ତ ଭୁଲ କରିବ, ପୁଣି ଭୁଲକୁ ସମାଧାନ କରିବା ପାଇଁ, ଭୁଲକୁ ଉଡ଼େଇ ଦେବା ପାଇଁ ଯେମିତି ଗୋଟେ ଗଛ ଉପରେ ଅନେକ ପକ୍ଷୀ ବସିଥାନ୍ତି, ତାଳି ମାରିଦେଲେ ସେ ପକ୍ଷୀମାନେ ଉଡ଼ିଯାଆନ୍ତି, ସେଇଭଳି ଭାବରେ ଆମ ଜୀବନରେ, ଆମ ଶରୀରରେ ଯେତେ ପାପ ଅଛି, ଯେତେ ଭୁଲ ଚିନ୍ତାଧାରା, ଭୁଲ ବୁଝାଣ ଅଛି, ପ୍ରଭୁଙ୍କର ନାମକୁ ହାତରେ ତାଳି ମାରି
ପ୍ରଭୁଙ୍କର ନାମ ଗାଇକି ତା ସବୁ ଉଡ଼େଇ ଦେବା, ଆମେ ମଧ୍ୟ ହେଇଯିବା ଚତୁର୍ଭୁଜ। ଆଉ ସେଇଭଳି ଚତୁର୍ଭୁଜ ସମସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚତୁଶନକ ପହଞ୍ଚି ଯାଇଛନ୍ତି ଆଜି। ଆଉ ତେଣୁ ସେଇଥିପାଇଁ ଚତୁଶନକ ଯାଉଛନ୍ତି, ଇଏ ଭଗବାନ ତ ସୃଷ୍ଟିକୁ ଆସିଥାନ୍ତି କାହିଁକି, ଋଷି ମୁନି ଋଷିମାନେ କାହିଁକି ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ଆଉ ମୋ ବୈକୁଣ୍ଠପୁରକୁ ମୋ ଭଗବାନଙ୍କୁ ଦେଖିବା ପାଇଁ ଚତୁଶନକମାନେ ଯାଉଛନ୍ତି। କ'ଣ କହୁଛନ୍ତି ଦେଖନ୍ତୁ, ଯୁଗେ ଯୁଗେ ଅବତାର ଅବନି ବାର ନିବାର କାରଣ ତାରଣ ତୁମ୍ଭବାନ। ଯୁଗେ ଯୁଗେ ଅବତାର ଅବନି ଭାର ନିବାର କାରଣ ତାରଣ ତୁମ୍ଭ ବାଲା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ। ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା। ଇଏ ନାରଦ ବଜାଉଛନ୍ତି ବୀଣା, ସବୁବେଳେ ସେ ବୀଣା ବଜାଉଛନ୍ତି, ସବୁବେଳେ ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, କାରଣ ସେ ଜାଣିଛନ୍ତି, ସେ ବୁଝିଛନ୍ତି ଯୁଗେ ଯୁଗେ ଅବତାର ଅବନି ଭାର ନିବାର। ଅବନିର ଭାର ଯେତେବେଳେ ଭାରାକ୍ରାନ୍ତ ହେଇଯାଉଛି, ଭାର ମାନେ କ'ଣ ଆପଣମାନେ ଭାବୁଛନ୍ତି କି, ଭାର ମାନେ ଯେଉଁ କୁଳା ଓଜନ ହେଇଯିବ, ବାସ୍ତବରେ ଓଜନ କେତେବେଳେ ଆମ ମାନସିକ ଚିନ୍ତା ଯେତେବେଳେ ବଢ଼ିଯାଏ ସେତେବେଳେ ଆମ ଜୀବନ ଓଜନ ହେଇଯାଏ। ଇଏ ସେଇଭଳି ଭାବରେ ଯେତେବେଳେ ଅନ୍ୟାୟ ହେଇଯାଏ, ଅତ୍ୟାଚାର ହେଇଯାଏ, ଆମେ ଯେତେବେଳେ ସାମ୍ନା କରି ନ ପାରୁ ସମାଜ ଭିତରେ ସଂସାର ଭିତରେ, ସେଇ ସମୟରେ ପରା, ଆଉ ସେଇ ସମୟରେ ବହୁତ ଓଜନ ଲାଗେ। ଦେଖିବେ ଯଦି ପରିବାର ଭିତରେ ଯଦି ଆପଣ ଗୋଟେ ଭୁଲଟାକୁ ଦେଖୁଛନ୍ତି, କହିପାରୁନାହାନ୍ତି, ଯେ ମାନସିକ ଯନ୍ତ୍ରଣା ବହୁତ, କ'ଣ କହିବ ନା, ମୋର ମାନସିକ ଭାରସାମ୍ୟ ବଢ଼ିଯାଇଛି, ମାନସିକ ଭାରସାମ୍ୟ ବଢ଼ିଯାଇଛି, ମାନେ କ'ଣ, ଯୁଗେ ଯୁଗେ ଅବତାର ଅବନି ଭାର ନିବାର। କିନ୍ତୁ ଆମ ମାନସିକ ଦେଖ, ଆମ ମୁଣ୍ଡଟା କ'ଣ ଦେଖ, ଆପଣ ମୁଣ୍ଡଟା ଗୋଲିଆ, ମୁଣ୍ଡ ଗୋଲ ରହିଛି ମସ୍ତିଷ୍କ, ଇଏ ପୃଥିବୀ ହେଉଛି ଗୋଲ, ଏ ପୃଥିବୀ ଗୋଲ ଭିତରେ ଆମ ମୁଣ୍ଡ ଭଳି ପୃଥିବୀ ରହିଛି, ଇଏ ସେ ପୃଥିବୀ ଭିତରେ ଭାର ହେଇଯାଉଛନ୍ତି, ପାପର ଭାର ବଢ଼ିଯାଉଛି। ଏ ପାପର ଭାର ଯେତେବେଳେ ବଢ଼ିଯାଉଛି, ସେ ପାପକୁ କମେଇବା ପାଇଁ, ପାପକୁ ବିନାଶ କରିବା ପାଇଁ ନିଜେ ଭଗବାନ କ'ଣ କରୁଛନ୍ତି, ଯାହାଙ୍କର ମହିମା ବ୍ରହ୍ମା ଜାଣିପାରୁନାହାନ୍ତି, ସେଇ ବ୍ରହ୍ମା ଜାଣିପାରୁନାହାନ୍ତି ସତ, କିନ୍ତୁ ମୋ ଭଗବାନ କୁ ଜାଣିବା ପାଇଁ ନାରଦଙ୍କ ଭଳି ଭକ୍ତମାନେ ସବୁବେଳେ ବୀଣା ବଜାଉଛନ୍ତି, ତାଙ୍କ ନାମାମୃତ ଗାନ କରୁଛନ୍ତି, କିଭଳି ତାଙ୍କୁ ପାଇବେ, କିଭଳି ତାଙ୍କ ନାମାମୃତ ଗାନ କରିବେ, ସେ ଜାଣିଛନ୍ତି, ଯୁଗେ ଯୁଗେ ନିଶ୍ଚିତ ଭାବରେ ଆସିବେ। ବର୍ତ୍ତମାନ ସମୟରେ ଆସିଛନ୍ତି କି ନାହିଁ ଆମକୁ ବିଚାର କରିବା ପାଇଁ, କେମିତି ଆସିଛନ୍ତି, କିଭଳି ରୂପରେ ଆସିଛନ୍ତି ଆମକୁ ବୁଝିବାର ଅଛି। ତେଣୁ ପ୍ରିୟ ସଜ୍ଜନ, ଚତୁଶନକ ଦୁଇ ଜଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଦୁଇ ଜଣ ଅନେଇଛନ୍ତି, ସୁନ୍ଦର କାନ୍ତି ଭାବରେ ସୁନ୍ଦର ରୂପକୁ ଦେଖିକି ସେମାନେ ହଜିଯାଇଛନ୍ତି ସତ, କିନ୍ତୁ ତାଙ୍କ ମନ ଭିତରେ ବୋଧହୁଏ ଟିକିଏ ଅହଙ୍କାର ପଶିଯାଇଛି, ଜୟ ବିଜୟ ଦୁଇ ଜଣ ଆଉ ଛାଡ଼ିଲେନି। ଯଦି ନ ଛାଡ଼ିଲେ ଚତୁଶନକ କ'ଣ କଲେ, ଭଗବାନଙ୍କ ପାଖରେ ରହିଛନ୍ତି ସତ, ତଥାପି ଭଗବାନଙ୍କ ଲୀଳା କ'ଣ ଅଛି, ସେ ମାୟାଧରଙ୍କର ମାୟା କ'ଣ ଅଛି, ସେ କେଉଁଥିପାଇଁ ଏ ମାୟା ରଚନା କରିଛନ୍ତି, କ'ଣ ସେ ଜାଣିନାହାନ୍ତି, କାହିଁକି ସେ ଛାଡ଼ୁନାହାନ୍ତି। ଚତୁଶନକ କହୁଛନ୍ତି, ତମେ କ'ଣ ଜାଣିନ, ଭଗବାନଙ୍କୁ କେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି, ତୁମେ ଆମକୁ ଅଟକଉଛ, କାହିଁକି ଅଟକାଇଲେ, ଏବଂ ଅଟକାଇବା ପରେ କ'ଣ ହେଲା, ଆମେ କାଲି ସକାଳ ଠିକ୍ ଏହି ସମୟରେ ଠିକ୍ ଏଇଭଳି ଭାବରେ ଆମେ ଭାବର ସହିତ ଶ୍ରବଣ କରିବା, କାହିଁକି ନା ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ, ଏବଂ ଆମ ସଂସାର ହସି ଉଠିବ, ଆମେ ହସିବା ହସେଇବା, ତାପରେ ଆମେ ଗାଇ ଉଠିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା, ମୁଣ୍ଡେ ଗାଇ ମୁଣ୍ଡେ ବୋଳି ଭଜୁ ଥାରେ ବ୍ୟଥା, ମୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଇ ତୁଣ୍ଡେ ବୋଳି
अरु थारी व्यसा तुंडे गाई मुंडे बोली अरु थारे व्यसा तुंडे गाई मुंडे बोली अरु थारे व्यसा तुंडे गाई मुंडे बोली अरु थारे व्यसा।